ଔଷଧ ଏପର୍ଯ୍ୟନ୍ତ ନାହିଁ। ଜାଗାରେ ମୁଁ ଆଜିକି 40 ବର୍ଷ ହେଲା ରହିଲିଣି ସାର। ମୁଁ ମୋତେ ପ୍ରାଇଭେଟ ଲୋକ ଏପଟେ ପ୍ରୋବ୍ଲେମରେ ଗଭର୍ଣ୍ଣମେଣ୍ଟ ଜାଗାରେ ପାଚିରି ଉଠେଇ ଦେଇକି ମୋ ପରିବାରକୁ ବନ୍ଦ କରିକି ଆଜିକି 5 ଦିନ ହେଲାଣି ରଖିଲେଣି। ବର୍ତ୍ତମାନ ସେମାନେ ଖାଇବାକୁ ପିଇବାକୁ ଗାଈ ଗୋରୁ ଖାଇପାରୁନାହାନ୍ତି ସାର। ମୁଁ ଯେତେବେଳେ କାଲି ଆପଣ ଯେଉଁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି, ଡିସିପି ସାର୍ ଫୋନ୍ କଲେ ଆୟୁଷଙ୍କ ପାଖକୁ, କହିଲେ ମୁଁ ଫୋନ୍ କରିଛି ତମେ ତାକୁ ଯିବା ରାସ୍ତା ଦିଅ। ତଥାପି ସାର୍ଙ୍କ କଥା, ଡିସିପି ସାର୍ଙ୍କ କଥା ସାର୍ ଶୁଣୁନାହାନ୍ତି ସାର। କାଲି ଥାନାକୁ ଗଲା ବେଳକୁ ଥାନାରେ ପୁରେଇ ଦେଲେଣି। ମାଝି ସାର୍ କହିଲେ ଆମେ କଥା ବୁଝିପାରିବୁନି, ତମେ ଯାଅ କୋର୍ଟକୁ ଯାଅ। ସାର୍ କେମିତି ସେମାନେ ଉଦ୍ଧାର ହେବେ, ଯାଇପାରୁନାହାନ୍ତି ସେମାନେ, ବାହାରି ପାରୁନାହାନ୍ତି ସାର୍। କେମିତି ଉଦ୍ଧାର କରିବି, ଗାଈ ଦେହ ଖରାପ, ଖାଇବାକୁ ବି ଯାଇପାରୁନି। ତମେ କଥା ହୁଅନ୍ତୁ, ମୁଁ ତ ଆସିଛି ସାର୍ଙ୍କୁ ଦେଖା କରିବାକୁ, ଇଏ କ'ଣ ମୋତେ ଦେଉଛନ୍ତି ଫୋନ୍ରେ କଥା ହେବା ପାଇଁ? ସାର୍ ଇଏ ପୋଲିସ ମାନେ ଫୋନ୍ ଦେଉଛନ୍ତି କଥା ହୁଅନ୍ତୁ ଯେଉଁ ଫୋନ୍ରେ। ସାର୍ ମୁଁ କାହା ସାଙ୍ଗରେ ଫୋନ୍ରେ, ମୁଁ ତ ସାର୍ଙ୍କୁ ଦେଖା କରିବାକୁ ଆସିଛି, ମୁଁ ଆଙ୍କ ସାଙ୍ଗରେ କ'ଣ କଥା ହେବି ଫୋନ୍ରେ? ସାର୍ ଦେଖା କଲେନି? ନାଇଁ ସାର୍ ଦେଖା କରିନାହାନ୍ତି। 5 ଦିନ ହେଲା ବାହାରି ପାରୁନ? ନା 5 ଦିନ ହେଲାଣି ଖାଇବା ପିଇବା, ମୋ ବାପାଙ୍କର ହାର୍ଟ ପେସେଣ୍ଟ, ତାଙ୍କର ଔଷଧ ଏପର୍ଯ୍ୟନ୍ତ ନାହିଁ। 3 ଦିନ ହେଲାଣି ଔଷଧ ପତ୍ର ନାହିଁ ହେଲା, ମାନେ ମୁଁ ଘରୁ ବାହାର କରେଇ ଦେଉନି। ମୁଁ କେବଳ ତାଙ୍କ ସାନ ଝିଅ ବାହାରେ ଅଛି, ଏଠିକି ଦୌଡ଼ୁ ସେଠିକି ଦୌଡ଼ୁ, ଆ ପାଖକୁ ଯାଅ ତା ପାଖକୁ ଯାଅ, ତାଙ୍କର ପଇସା ବଳ, ମୋର କିଛି ବଳ ନାହିଁ, ଲୋକ ବଳ ନାହିଁ, ପଇସା ବଳ ନାହିଁ ହେଲା। ତା ଭିତରେ ଯେତିକି ଜିନିଷ ଥିଲା ସେ ଖାଇଲେ, ପୁରା ପାଚେରୀ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ପାଚେରୀ ବୁଲେଇକି